1972 ମସିହା ବନ୍ଧ ମିଳନରେ ସେବା ପ୍ରଦାନ। ଫେବୃଆରୀ ମାସ 17 ତାରିଖ ବୁଧବାର ଦିନ ଗୋପାଳ ସ୍ମୃତିପୀଠ ସିଦ୍ଧେଶ୍ୱରପୁର କଟକରେ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସିହ୍ନାଙ୍କର ତତ୍ତ୍ୱାବଧାନରେ ଆମ୍ର ଉଦ୍ୟାନ କନ୍ଦରପୁର କଲେଜ ନିକଟରେ ଥିବା 11 ଘଟିକା ସମୟରେ 1972 ମସିହା ବନ୍ଧୁ ମିଳନ ଅବସରରେ ଅଙ୍ଗନବାଡ଼ି ଅଠଙ୍ଗ ଦୁଇଙ୍କୁ ସେବା ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶ୍ରୀକ୍ଷେତ୍ରପୁରୀରୁ ମା ଦକ୍ଷିଣକାଳୀଙ୍କ ଆଜ୍ଞାମାଳ ଯଯାତି କେଶରୀ ନାୟକ ଅଙ୍ଗନବାଡ଼ି ସ୍କୁଲକୁ ପ୍ରଦାନ କରିଥିଲେ। ପୁରାତନ ଛାତ୍ରମାନେ ଛୋଟ ଛୋଟ ପିଲାମାନଙ୍କୁ ଖାତା କଲମ ପେନ୍ସିଲ ରବର ଓ ଖଜା ବଣ୍ଟନ କରିଥିଲେ। ଗୁରୁମା ଲକ୍ଷ୍ମୀପ୍ରିୟା ରାଉତ ଓ ସହାୟିକା ଲକ୍ଷ୍ମୀପ୍ରିୟା ଦାସଙ୍କୁ ମାନପତ୍ର ବ୍ୟାଚ୍ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଶ୍ରୀଯୁକ୍ତ କାଳୀପ୍ରସାଦ ମହାପାତ୍ର ଓ ଶ୍ରୀଯୁକ୍ତ ସାଧୁଚରଣ ଜେନା ମାନପତ୍ର ପାଠ କରିଥିଲେ। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାହୁ କମଳା ଲେମ୍ବୁ ଓ ଚକୋଲେଟ୍ ବଣ୍ଟନ କରିବାରେ ସାହାଯ୍ୟ କରିଥିଲେ। ଶ୍ରୀଯୁକ୍ତ ସିହ୍ନା ତାଙ୍କ ବକ୍ତବ୍ୟରେ କହିଲେ, ମାନବ ସେବା ହିଁ ମାଧବ ସେବା। ଆଚାର୍ଯ୍ୟ ହରିହର କହୁଥିଲେ, ଭଲ ମଣିଷ ହୁଅ, ପିତାମାତା ଗୁରୁ ଓ ଇଷ୍ଟ ଦେବାଦେବୀଙ୍କ ଆଶୀର୍ବାଦ ପାଇଲେ ଅସମ୍ଭବକୁ ମଧ୍ୟ ସମ୍ଭବ ଆମେ କରିପାରିବା। ଶେଷରେ ଜାତୀୟ ସଙ୍ଗୀତ ଗାୟନ ପରେ ସଭା ସାଙ୍ଗ କରାଗଲା। ଦ୍ୱିତୀୟ ପର୍ଯ୍ୟାୟରେ 1972 ମସିହାର ଛାତ୍ର ବନ୍ଧୁ ମିଳନ ସଭାରେ 223 ଦେଶରେ କରୋନା ଆକ୍ରାନ୍ତ ହୋଇଥିବାରୁ ଏହାର ଅନ୍ତ ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ଉକ୍ତ ସଭାରେ ଦେହାନ୍ତ ହୋଇଥିବା ବନ୍ଧୁମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନିରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଆସନ୍ତା ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ ହେବା ପାଇଁ ଗୋଟିଏ ସବ୍ କମିଟି ଗଠନ କରାଗଲା ଓ ସେଥିରେ ସମାଜ ସେବା ପାଇଁ ଧାର୍ମିକ, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କିପରି କରାଯିବ ତାହା ଉପରେ ଆଲୋକପାତ କରାଯାଇଥିଲା। ପୁରାତନ ବନ୍ଧୁ ଗୋବିନ୍ଦ ଚନ୍ଦ୍ର ପାତ୍ର, ଦେବାଶିଷ ଦତ୍ତ, ଶ୍ରୀକାନ୍ତ ଦତ୍ତ, କୈଳାସ ଦାସ, ରଘୁନାଥ ପୃଷ୍ଟି, ଚକ୍ରଧର ନାଥ, ଶରତ କୁମାର ଦାସ, ରବୀନ୍ଦ୍ର କୁମାର ବେଉରା, ରୋହିତ କୁମାର ଜେନା, କୃଷ୍ଣଚନ୍ଦ୍ର ପଣ୍ଡା, କରୁଣାକର ରାଉତରାୟ, ବସନ୍ତ କୁମାର ରାଉତରାୟ, ଶାନ୍ତନୁ କୁମାର ରାଉତରାୟ, ବଳରାମ ସାହୁ, ବାସୁଦେବ ପ୍ରଧାନ, ଚୈତନ୍ୟ କୁମାର ପରିଡ଼ା, ବସନ୍ତ କୁମାର ରାଉତ, ବଂଶୀଧର ତ୍ରିପାଠୀ, ଅଭିରାମ ବେହେରା, ମନମୋହନ ବେହେରା, ସାରଙ୍ଗଧର ବୋହି ଓ ପ୍ରଫୁଲ୍ଲ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଆୟୋଜନ କରାଯାଇଥିବା ଭୋଜିରେ ସମସ୍ତଙ୍କୁ ଆପ୍ୟାୟିତ କରାଯାଇଥିଲା। ସାର୍, ଆପଣ 1972 ମସିହାର ବନ୍ଧୁ ମିଳନ କାର୍ଯ୍ୟକ୍ରମଟା କେମିତି ଲାଗୁଛି ଆପଣ ଟିକେ କୁହନ୍ତୁ। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ବନ୍ଧୁମାନଙ୍କୁ, ଯେଉଁମାନେ ଏଇ ଜିନିଷଟା କରିବା ପାଇଁ ପ୍ରଥମେ ଚିନ୍ତା କରିଥିଲେ, କାହିଁକିନା ଏଇ ଜାତୀୟ ଗୋଟେ ଚିନ୍ତା ଆସିବା ଏବଂ ପରବର୍ତ୍ତୀ କାଳରେ ସେଇଟାକୁ କାର୍ଯ୍ୟକାରୀ କରିବା ସେଇଟା ସବୁଠୁ ବଡ଼ ଜିନିଷ। ଏବଂ ଲାଷ୍ଟ 3-4 ବର୍ଷ ହେଲା ଆମର ଯେଉଁ ଭାବରେ ଏଇଟା କରାଯାଉଛି ଏଇଟା ଖୁବ୍ ସ୍ୱାଗତଯୋଗ୍ୟ। ଏବଂ ଏଇ ଜାତୀୟ ଜିନିଷ ହେବା ଦ୍ୱାରା ଆମର ବହୁତ ପୁରାତନ ବନ୍ଧୁମାନଙ୍କ ସାଙ୍ଗରେ ଦେଖାଶୁଣା ହେଉଛି, ଭାବ ବିନିମୟ ହେଉଛି, ଏବଂ ଏଇ ଜାତୀୟ ଜିନିଷ ଆଗକୁ ରହିଲେ ଏହାର ଗୋଟେ ଭଲ ପ୍ରଭାବ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ। ମୋ ନାଁ ହେଉଛି ସାଧୁ ଜେନା, ମୁଁ 1972 ମସିହା ମାଟ୍ରିକ ବ୍ୟାଚ୍ର ଛାତ୍ର ଥିଲି। ଆଜି ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି? ମୋତେ ବହୁତ ଭଲ ଲାଗିଲା ଏ ଯେଉଁ କାର୍ଯ୍ୟକ୍ରମ ଆଜି ହେଲା। ଛୋଟ ଛୋଟ ପିଲାମାନଙ୍କୁ ଯେଉଁଭଳି ଆମର 72 ବ୍ୟାଚ୍ ତରଫରୁ ଯେଉଁ ସେବା ପ୍ରଦାନ କରାଗଲା ସେଥିରେ ମୁଁ ବହୁତ ଆନନ୍ଦିତ, ପିଲାମାନେ ବି ବହୁତ ଉତ୍ସାହିତ।
ସେଥିରେ ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମ ପିଲାମାନଙ୍କର ନିଶ୍ଚିତ ଭାବରେ ତା'ର ଗୋଟେ ସୁପ୍ରଭାବ ପକାଇଛି। କାଳୀପ୍ରସାଦ ମହାପାତ୍ର ସାର୍, ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି? ଇଏ ତ ନିଶ୍ଚିତ ଭାବରେ ଅତି ଆରାମଦାୟକ ଏଭଳି କାର୍ଯ୍ୟକ୍ରମ, କାରଣ ଯେତେବେଳେ ଭବିଷ୍ୟତ ବଂଶଧର କହିଲେ ଏଇ ଶିଶୁମାନଙ୍କୁ ନେଇକରି ଆମ ଭବିଷ୍ୟତ, ଦେଶର ଭବିଷ୍ୟତ, ସମାଜର ଭବିଷ୍ୟତ, ତେଣୁ ପିଲାମାନେ ଯେତେବେଳେ ଏଇ ଅବସ୍ଥାରେ ବା ଛୋଟ ପ୍ଲାଣ୍ଟଟିଏ ଯେମିତି ଶୈଶବ ଅବସ୍ଥାରେ ଯେମିତି ରୋଗାକ୍ରାନ୍ତ ହୋଇଯାଏ, ସେ ତାକୁ ଯଦି ସୁସ୍ଥ ରୂପେ ତାକୁ ଯତ୍ନ ନିଆଯାଏ, ସେ ଯେମିତି ବର୍ଦ୍ଧିତ ହୁଏ ଏବଂ ତା'ଠୁ ଯେମିତି ସୁନ୍ଦର ଫଳ ଆଶା କରାଯାଏ, ସେମିତି ଶିଶୁମାନଙ୍କୁ ଯଦି ଏଇ ଅବସ୍ଥାରେ ଠିକ୍ ଏଇଭଳି ଉତ୍ସାହିତ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଦେଶ ବହୁତ କିଛି ଆଶା କରିବ ଏବଂ ନିଶ୍ଚୟ ପାଇବ। ତେଣୁ ଏଇ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ସେଇ ଆଶାକୁ ଆଖିରେ ରଖି ନିଶ୍ଚିତ ଫଳବତ୍ତୀ ହୋଇଛି ଏବଂ ସଫଳ ହୋଇଛି ବୋଲି ମୋର ଆଶା। ସାର୍, ଆପଣଙ୍କ କାର୍ଯ୍ୟକ୍ରମ ସବୁ ବର୍ଷ ହୁଏ? ଏଭଳି କାର୍ଯ୍ୟକ୍ରମ ଅନ୍ୟାନ୍ୟ ପ୍ରାୟ ଏଠି ସେମିତି କିଛି ହେଇନାହିଁ, ତଥାପି ତାଙ୍କର ଏ ଅଭିନବ ପ୍ରୟାସଟିକୁ ଆମେ ନିଶ୍ଚିତ ଭାବରେ ସର୍ବାଙ୍ଗୀ ସମସ୍ତେ ଧନ୍ୟବାଦ ଦେଉଛୁ ଏବଂ ସମର୍ଥନ କରୁଛୁ। ଏଭଳି କାର୍ଯ୍ୟକ୍ରମ ଆହୁରି କାର୍ଯ୍ୟକ୍ରମ କେବେ ହେଇନି। ସାର୍, ଆପଣ 1982 ବନ୍ଧୁଗଣ କାର୍ଯ୍ୟକ୍ରମଟା କେମିତି ଲାଗୁଛି ଆପଣ ଟିକେ କୁହନ୍ତୁ। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ବନ୍ଧୁବାନ୍ଧବ ଯେଉଁମାନେ ଏଇ ଜିନିଷଟା କରିବା ପାଇଁ ପ୍ରଥମେ ଚିନ୍ତା କରିଥିଲେ, କାହିଁକିନା ଏଇ ଜାତୀୟ ଗୋଟେ ଚିନ୍ତା ଆସିବା ଏବଂ ପରବର୍ତ୍ତୀ କାଳରେ ସେଇଟାକୁ କାର୍ଯ୍ୟକାରୀ କରିବା ସେଇଟା ସବୁଠୁ ବଡ଼ ଜିନିଷ। ଏବଂ ଲାଷ୍ଟ 3-4 ବର୍ଷ ହେଲା ଆମର ଯେଉଁ ଭାବରେ ଏଇଟା କରାଯାଉଛି, ଏଇଟା ଖୁବ୍ ସ୍ୱାଗତଯୋଗ୍ୟ ଏବଂ ଏଇ ଜାତୀୟ ଜିନିଷ ହେବା ଦ୍ୱାରା ଆମର ବହୁତ ପୁରାତନ ବନ୍ଧୁମାନଙ୍କ ସାଙ୍ଗରେ ଦେଖାଶୁଣା ହେଉଛି, ଭାବ ବିନିମୟ ହେଉଛି ଏବଂ ଏଇ ଜାତୀୟ ଜିନିଷ ଆଗକୁ ରହିଲେ ଏହାର ଗୋଟାଏ ଭଲ ପ୍ରଭାବ। ସାର୍, ଆପଣଙ୍କ ପରିଚୟଟା? ମୁଁ ହେଲି ରଘୁନାଥ ପୃଷ୍ଟି, ମୁଁ ଆହ୍ଲାବାଦ ବ୍ୟାଙ୍କରୁ ମୁଖ୍ୟ ପ୍ରବନ୍ଧକ କାର୍ମିକ ହିସାବରେ 2016 ଫେବୃଆରୀ ରିଟାୟାର କଲି। 1972 ମସିହାର ଗୋପାଳ ସ୍ମୃତି ବିଦ୍ୟାପୀଠ ସିଦ୍ଧେଶ୍ୱରପୁରରୁ ମୁଁ ମାଟ୍ରିକ ପାସ୍ କରିଥିଲି ଏବଂ ଆମେ 2017 ମସିହାରୁ 2020 ପର୍ଯ୍ୟନ୍ତ 4 ବର୍ଷ ହେଲା ଆମର ସାଙ୍ଗମାନଙ୍କର ଗୋଟେ ଗେଟ୍ ଟୁଗେଦର ହେଉଛି। ଆଉ ମୋର ଏଇ ଦିନଟା ସବୁବେଳେ ମନେ ରହେ, ଆଜି ଗେଟ୍ ଟୁଗେଦର ହେଲା ପରେ ନେକ୍ସଟ ଗେଟ୍ ଟୁଗେଦର କେବେ ହେବ ଏବଂ ମୋ ସାଙ୍ଗମାନଙ୍କ ସହିତ କିଭଳି ଭାବରେ ଭଲ ଭାବରେ ମିଶିପାରିବି ସେଇଟା ମୋର ସବୁବେଳେ ଇଚ୍ଛା ଥାଏ। ଆଉ ଏଇ ଦିନଟି ଗୋଟାଏ ମୋ ଜୀବନର ଗୋଟାଏ ବହୁତ ଭଲ ଦିନ ବୋଲି ମୁଁ ଗ୍ରହଣ କରେ। ଆଜି ସମସ୍ତଙ୍କ ସହିତ ମିଶି ଯେଉଁ ଦୀପଦ ଆମେ କଥା ହେଇପାରୁଛୁ ସେଠି ବହୁତ ଖୁସି ଲାଗେ। ଆଉ ମୁଁ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମୋର ଏଇ ପ୍ରାର୍ଥନା ରହିବ ଯେ ଆମେମାନେ ସମସ୍ତଙ୍କ ଆମମାନଙ୍କ ସମସ୍ତଙ୍କର ଦେହ ଭଲ ରହୁ, ଆମେ ଏଇଭଳି ଭାବରେ ଠାକୁରଙ୍କର ଆଶୀର୍ବାଦ ଲାଭ କରି ପ୍ରତିବର୍ଷ ମିଶୁ, ମୋର ଏତିକି କାମନା। ଆଉ ଆପଣଙ୍କ ଚ୍ୟାନେଲ ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।